ରାଜ୍ୟରେ ବନ୍ୟା ବିଭୀଷିକାର ଭୟଙ୍କର ରୂପ। 12 ଜିଲ୍ଲାର 6 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ। 2.5 ଲକ୍ଷ ଲୋକ ଏବେ ବି ପାଣି ଘେରରେ। 70,000 ଲୋକ ବାସହରା। ଆକାଶ ମାର୍ଗରୁ ସ୍ଥିତି ଅନୁଧ୍ୟାନ କଲେ ମୁଖ୍ୟମନ୍ତ୍ରୀ। ସମୟ ଗଡୁଛି, କସଣା ବଢୁଛି, ଜଳ ଯନ୍ତ୍ରଣାରେ କଲବଲ ହେଉଛନ୍ତି ବନ୍ୟା ବିପର୍ଣ୍ଣ। କିଏ ବେଘର ହୋଇଛି ତ ଆଉ କିଏ ଘରେ ଥାଇ ବି ଖାଇବାକୁ ଗଣ୍ଡେ ପାଉନି। କାହାର ନଦୀ ବନ୍ଧ ଉପରେ ଦିନ କଟୁଛି ତ ଆଉ କାହାର ଘର ଛାତ ଉପରେ। ଏମିତି 4 ଦିନ ହେବ ନଦୀ କୁଳିଆଙ୍କ ହସଖୁସି ଛଡ଼ାଇ ନେଇଛି ବନ୍ୟା ଜଳ। ସଭି ଅନାଇ ବସିଛନ୍ତି ସରକାରୀ ସହାୟତାକୁ, ମାତ୍ର ତାହା ବି ସାତ ସପନ ପାଲଟିଛି। ସବୁଠି ଅବ୍ୟବସ୍ଥାର ପୁଳାପୁଳା ଅଭିଯୋଗ। ଆମର ଯେଉଁ 4 ଦିନ ଆଜି ଆସି ରହିଲୁଣୁ, ସକାଳ ଖାଦ୍ୟଟା ଆମର ରାତିରେ ଆଣି ଦେଉଛନ୍ତି। ଆମେ ଯେଉଁଠି ଉପାସ ଭୋକରେ ରହିଛୁ, ପାଣି ନାହିଁ, ତାପରେ ବର୍ଷା ଝିପିଝିପି ହେଉଛି, ଜରି ଖଣ୍ଡେ ଆମର ବର୍ଷା ଲଘୁଚାପ ହେଉଛି, ଏଇଟା ଆଇଲାଣି, ଜରି ଖଣ୍ଡେ ଆମେ ମିଳିନୁ। ମୁକ୍ତ ଆକାଶ ତଳେ 4 ଦିନ ହେଲା ବନ୍ଧ ବାଡ଼ରେ ପଡ଼ିଛନ୍ତି ରାସ୍ତା ଉପରେ। ତାଙ୍କ ଗୋରୁ ଗାଈ ପାଣି ଘେରରେ ଅଛନ୍ତି, ଗୋଖାଦ୍ୟ ନାହିଁ, ଚୁଡ଼ା ଚାଉଳ ନାହିଁ, ଥରେ ଅଧେ ବିସ୍କୁଟ ରନ୍ଧା ଖାଦ୍ୟ ଦେଇ ତାଙ୍କ କାର୍ଯ୍ୟକ୍ରମ ସାରିଦେଇଛନ୍ତି, ପଲିଥିନ ନାହିଁ। ସେପଟେ ଆକାଶ ମାର୍ଗରୁ ଆଜି ବନ୍ୟାଞ୍ଚଳ ବୁଲି ଦେଖିଛନ୍ତି ମୁଖ୍ୟମନ୍ତ୍ରୀ। ସବୁଠୁ ଅଧିକ ପ୍ରଭାବିତ ହୋଇଥିବା କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ ଏବଂ ଖୋର୍ଦ୍ଧା ଜିଲ୍ଲା ପରିଦର୍ଶନ କରିବା ସହିତ ସ୍ଥିତିର ସମୀକ୍ଷା କରିଛନ୍ତି। ରିଲିଫ ଯୋଗାଣକୁ ତ୍ୱରାନ୍ୱିତ କରିବା ସହିତ ବନ୍ୟା ପାଣି ଛାଡ଼ିବାର ସପ୍ତାହକ ଭିତରେ କ୍ଷୟକ୍ଷତି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ମୁଖ୍ୟ ଶାସନ ସଚିବ ଏବଂ ସ୍ୱତନ୍ତ୍ର ରିଲିଫ କମିଶନର ବି ବନ୍ୟା ଦୁର୍ଦ୍ଦଶା ଏବଂ ଆସୁଥିବା ବର୍ଷାକୁ ନେଇ ବୈଠକ କରିଛନ୍ତି। ତେବେ ବୈଠକ ପରେ କୁହାଯାଇଛି ଯେ ରାଜ୍ୟରେ ଆହୁରି 48 ଘଣ୍ଟା ପର୍ଯ୍ୟନ୍ତ ବନ୍ୟାର ସ୍ଥିତି ଏପରି ଲାଗି ରହିବ। ଗତକାଲିଠାରୁ ମହାନଦୀ ସିଷ୍ଟମରେ ବର୍ଷା ନଥିବାରୁ କେବଳ କଣାସକୁ ଛାଡ଼ିଦେଲେ ବାକି ସବୁ ଅଞ୍ଚଳରେ ପାଣି କମିବା ଆରମ୍ଭ କରିଛି। ହେଲେ ଏବେ ବି ହୀରାକୁଦରେ 30ରୁ ଅଧିକ ଗେଟ୍ ଖୋଲା ରହିଛି। ବନ୍ୟା ଦ୍ୱାରା ମୋଟ 7ଟି ଘାଇ ହୋଇଥିବା ବେଳେ 2 ଜଣ ନିଖୋଜ ହୋଇଛନ୍ତି। ଗତକାଲିଠୁ ଜିଲ୍ଲାପାଳମାନଙ୍କୁ ମୁଁ ସ୍ପଷ୍ଟ ଭାବରେ କହିଛି, ଯେଉଁ ଯେଉଁ ଜାଗାରେ ପଲିଥିନ୍ ଦେବାର ଆବଶ୍ୟକତା ଅଛି ସେଠି ପଲିଥିନ୍ ବାଣ୍ଟିବାର ବ୍ୟବସ୍ଥା କର, କାରଣ ଲୋକମାନଙ୍କୁ ନିଶ୍ଚିନ୍ତ କିଛି ତ ବର୍ଷା ହେଲେ ନ୍ୟାଚୁରାଲି ଟିକେ ତ ହଇରାଣ ହେବେ, ତେଣୁ ସେ ହଇରାଣକୁ ଆମେ କେତେ କମ୍ କରିପାରିବା ସେ ଦିଗରେ ଜିଲ୍ଲାପାଳମାନେ ତତ୍ପର ହେବେ। ଅପର୍ କ୍ୟାଚମେଣ୍ଟରୁ ଡାଉନ୍ ଷ୍ଟ୍ରିମ୍ରେ ଟିକେ କମ୍ ବର୍ଷା ହେବ, ସେ ଯେଉଁ ଇନ୍ଫ୍ଲୋଟାକୁ ଆଖିରେ ରଖିକିରି ଆମେ ତାକୁ କଣ୍ଟ୍ରୋଲ୍ କରିବୁ, ଯେମିତିକି ମୁଣ୍ଡଳି ପାଖରେ ଆମେ 8ରୁ 9 ଭିତରେ ରଖିବା। ସୃଷ୍ଟି ହୋଇଥିବା ଲଘୁଚାପ କାରଣରୁ ଉତ୍ତର ଓଡ଼ିଶାରେ ବର୍ଷା ଅଧିକ ହେବାର ସମ୍ଭାବନା ରହିଛି, ତେଣୁ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁରକୁ ଆଲର୍ଟରେ ରଖାଯିବା ସହିତ ମୟୂରଭଞ୍ଜର ସମସ୍ତ ଜଳଶଯ୍ୟାଗୁଡ଼ିକୁ ଖାଲି କରାଯାଉଛି। ଅନ୍ୟପଟେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆଜି ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଏହା ଅବପାତରେ ପରିଣତ ହେବ। ପ୍ରଭାବରେ ଆଜିଠୁ 20 ତାରିଖ ପର୍ଯ୍ୟନ୍ତ କିଛି ସ୍ଥାନରେ ମଧ୍ୟମ ଧରଣର ବର୍ଷା ହେବା ସହିତ ଆଉ କିଛି ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 20 ତାରିଖରେ କେବଳ ନର୍ଥ ୱେଷ୍ଟ ଓଡ଼ିଶା ମାନେ ଉତ୍ତର ପଶ୍ଚିମ ଓଡ଼ିଶାର ଜିଲ୍ଲା ରହିଛି, ସେଠାରେ କେବଳ ବର୍ଷା ହେବାର ରହିଛି, ପ୍ରବଳରୁ ଅତିପ୍ରବଳ ବର୍ଷା। 20 ତାରିଖରେ ଛତିଶଗଡ଼ରେ ସବୁଠୁ ଅଧିକ ବର୍ଷା ରହିବ। ଯଦି ଆମେ ଏହାର ପ୍ରଭାବ ଦେଖିବା ଆମର ଯେଉଁ ନଦୀ ସବୁ ରହିଛି, ତେଣୁ 19 ତାରିଖ ଏବଂ 20 ତାରିଖରେ ଯେଉଁ ବର୍ଷା ଓଡ଼ିଶା ଏବଂ 36 ତାରିଖରେ ହେବ, ତାହାର ପ୍ରଭାବ ଆମର ନଦୀମାନଙ୍କ ଉପରେ ପଡ଼ିବାର ସମ୍ଭାବନା ରହିଛି ଆସନ୍ତାକାଲି। କିନ୍ତୁ ବର୍ଷାର ଯେଉଁ ବିସ୍ତୃତି ରହିବ ଏବଂ ପରିମାଣ ପ୍ରବଳରୁ ଅତିପ୍ରବଳ, କିଛି ଜାଗାରେ ଅତ୍ୟନ୍ତ ପ୍ରବଳ, ଅର୍ଥାତ 20 ସେଣ୍ଟିମିଟରରୁ ଅଧିକ ରହିବ। ବନ୍ୟା ପାଣି ଛାଡ଼ିନଥିବା ବେଳେ ଆରମ୍ଭ ହୋଇଯାଇଥିବା ବର୍ଷା ଉଭୟ ସରକାର ଏବଂ ସାଧାରଣ ଲୋକଙ୍କର ଚିନ୍ତା ବଢ଼ାଇ ଦେଇଛି। ଦିଲ୍ଲୀରୁ ଗଗନ ବିଶ୍ୱାଳ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନଙ୍କ ସହ ଚିନ୍ମୟୀ ସାହୁ ଏବଂ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍କସ୍ ନ୍ୟୁଜ୍।